ନମସ୍କାର ମତାନ୍ତରକୁ ସ୍ୱାଗତ କରୁଛି ମୁଲିମା। ଆଜି ଆମର ଆଲୋଚନା ହେଉଛି ଥାନାରେ ପାଲା। ଆପଣ ଭାବୁଥିବେ ଥାନାରେ ପାଲା କ'ଣ, ଦାସକାଠିଆ ନା କ'ଣ? ନାଇଁ, ସେଭଳି କିଛି ପାଲା ନାହିଁ। ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବୁ, ସେଇଥିରୁ ହିଁ ଆପଣ ବୁଝିଯିବେ କି କାହିଁକି ଆମେ କହୁଛୁ ଥାନାରେ ପାଲା। ଗୋଟେ କଥା ହେଉଛି ହୋଲି, ଏମିତି ତ ମାନେ ରଙ୍ଗର ଉତ୍ସବ, ସମସ୍ତଙ୍କ ମନ ମତୁଆଲା ଥାଏ ଏବଂ ମୁଡ଼୍ ବି ବେଶ୍ ରଙ୍ଗୀନ ଥାଏ, ତେଣୁ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବେ ସମସ୍ତେ ଉତ୍ଫୁଲ୍ଲିତ ଥାଆନ୍ତି, ତେଣୁ ଏଥିରୁ ବି ବାଦ୍ ପଡ଼ିନାହାନ୍ତି ପୋଲିସ ଅଧିକାରୀ। କିନ୍ତୁ କଥା ଉଠୁଛି କି ପୋଲିସ ଅଧିକାରୀମାନେ ୟୁନିଫର୍ମରେ ଅଛନ୍ତି, ବିନା ୟୁନିଫର୍ମରେ ନୁହେଁ, ୟୁନିଫର୍ମରେ ଅଛନ୍ତି। ଖାଲି ତଳିଆ କର୍ମଚାରୀ ନୁହନ୍ତି, ଥାନା ଅଧିକାରୀ ମଧ୍ୟ ନିଜେ ସାମିଲ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କରୋନା କଟକଣାକୁ ଭୁଲି ଯାଇଛନ୍ତି, ସରକାର ଜାରି କରିଥିବା ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି ଏବଂ ନାଗିନ୍ ଡ୍ୟାନ୍ସରେ ପୁରାପୁରି ମତୁଆଲା ଅଛନ୍ତି। ପୁରା ରହିଥିଲା କ'ଣ ଘଟଣାକ୍ରମ, କିଭଳି ଚାଲିଥିଲା ଥାନାରେ ପାଲା, ପାଣିକୋଇଲି ଥାନାରୁ ଆସିଛି ଏଭଳି ଦୃଶ୍ୟ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ପ୍ରଥମେ ନଜର ପକାଇଦେବା, ତାପରେ ଆଲୋଚନା କରିବା। ଝୁମିଲେ ପୋଲିସ ବାବୁ ଓ ମ୍ୟାଡମ, ହୋଲିରେ ଜମିଥିଲା ମାହୋଲ। ତଳେ ବସି ନାଚୁଛି ତ କିଏ, ହାତରେ ସାପ ଫଣା କରି ଠୁମକା ମାରୁଛନ୍ତି, ହସ ଖୁସିରେ ଆସର ଜମିଥିଲା। ସମୟ ଥିଲା ହୋଲି ଅବସର, ପରସ୍ପରକୁ ରଙ୍ଗ ମାରି ଓଲିଉଡ ସଙ୍ଗ ନାଗିନରେ ମାତିଥିଲେ ପୋଲିସ ଅଧିକାରୀ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଭିତରର। ଥାନାର ସବୁ କର୍ମଚାରୀଙ୍କଠୁ ଆରମ୍ଭ କରି ଥାନା ଅଧିକାରୀ ପର୍ଯ୍ୟନ୍ତ ନାଚ ଗୀତରେ ସମସ୍ତେ ମସଗୁଲ ଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସମ୍ପୂର୍ଣ୍ଣ ୟୁନିଫର୍ମରେ ପୋଲିସ ବାବୁମାନେ ରଙ୍ଗ ବୋଳାବୋଳି ହୋଇ ନୃତ୍ୟ ଗୀତ କରୁଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ହୋଲିରେ ମଜା ମସ୍ତି ଠିକ୍ ଅଛି, ହେଲେ ଥାନା ଭିତରେ ସେ ପୁଣି ବର୍ଦ୍ଦିରେ ପୋଲିସ ବାବୁ ଓ ମ୍ୟାଡମ ମାନଙ୍କ ଏହିଭଳି ହେବା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏଭଳି ଦୃଶ୍ୟକୁ ଦେଖିଲେ ପାଟିରୁ ସ୍ୱତଃପ୍ରବୃତ ଭାବରେ ଗୋଟିଏ କଥା ବାହାରି ପଡ଼ିଛି, ବା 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 ମାସାଲା, କ'ଣ ଚାଲିଛି ଥାନାରେ? ଦୃଶ୍ୟ ଦେଖି ସମସ୍ତେ ନିଶ୍ଚିତ ଭାବରେ ସମସ୍ତଙ୍କ ମୁଁ ମୁଡ଼୍ ବୋଧେ ଏବେ ରଙ୍ଗୀନ ହୋଇଯାଇଥିବ। କିନ୍ତୁ ପ୍ରଶ୍ନ ଉଠୁଛି, ନିୟମକୁ କାହିଁକି ଫୁ କଲେ ପୋଲିସ ଅଧିକାରୀ? କରୋନା ପାଇଁ ଯେଉଁ କଟକଣା ଜାରି କରିଥିଲେ ସରକାର, କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ସରକାର ଯେଉଁଠି ଗାଇଡ଼ଲାଇନ୍ ଜାରି କରିଛନ୍ତି କି ହୋଲି କେବଳ ଆପଣ ଆପଣଙ୍କ ପରିବାର ସହିତ ଖେଳିପାରିବେ, ତାଠୁ ବି ପାଞ୍ଚ ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେନି, ତ ସେଠି ଥାନାରେ ହେଉଛି କ'ଣ? ଏବଂ ବର୍ଦ୍ଦିରେ ରହି କିଭଳି ଭୁଲିଗଲେ ନିଜର ମର୍ଯ୍ୟାଦା ଏ ପୋଲିସ ଅଧିକାରୀମାନେ, ଏହାର ଉତ୍ତର କିଏ ଦେବ? ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଗୀତାରାଣୀ ପଣ୍ଡା, ଆମ ସହିତ ରହିଛନ୍ତି ସୁଧୀର ମହାନ୍ତି ବରିଷ୍ଠ ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ମ୍ୟାଡ଼ାମ ପଣ୍ଡା, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି। ଠିକ୍ ଅଛି, ପୋଲିସ ଅଧିକାରୀ ମଧ୍ୟ ଜଣେ ମଣିଷ ଏବଂ ନିଶ୍ଚିତ ଭାବରେ ସାଧାରଣ ମଣିଷଙ୍କ ଭଳି ସେ ମଧ୍ୟ ମଜାମସ୍ତି କରିପାରିବେ, କିନ୍ତୁ କଥା ଉଠୁଛି ଯିଏ ସୁରକ୍ଷା ଦେବ, ମାନେ ଯିଏ ନିୟମକୁ ହିଁ ପାଳନ ହେଉଛି ନା ନାହିଁ ତଦାରଖ କରିବ, ସେଇମାନେ ହିଁ ନିୟମକୁ ଭାଙ୍ଗୁଛନ୍ତି। ପୋଲିସ ବର୍ଦ୍ଦିରେ ରହିଛନ୍ତି, ଥାନା ଭିତରେ ନାଗିନ୍ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଗୋଟେ ପୋଲିସ ଅଫିସର ଯେତେବେଳେ ୟୁନିଫର୍ମ ପିନ୍ଧୁଛି, ଇଟ୍ ଆମାଉଣ୍ଟ ଦ୍ୟାଟ୍ ଇଟ୍ ଇଜ୍ ଅନ୍ ଡ୍ୟୁଟି ଅର୍ ହି ଇଜ୍ ଅନ୍ ଡ୍ୟୁଟି। ତେଣୁ ଡ୍ୟୁଟିରେ ଥିଲାବେଳେ ୟୁନିଫର୍ମରେ ମାନେ ଡିସିପ୍ଲିନ୍ ମେଣ୍ଟେନ୍ କରିବା କଥା, ଯୋଉଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ରୁଲ୍ସରେ ଡିଟେଲ୍ସରେ ଡିଫାଇନ୍ ଅଛି, ଯୋଉଟାକି ସେମାନେ କୋଡ୍ ଅଫ୍ କଣ୍ଡକ୍ଟ ରୁଲ୍ସକୁ ଭାଓଲେସନ୍ କରିଛନ୍ତି ଏଠି, ଯେ ୟୁନିଫର୍ମରେ ଦ୍ୟାଟ୍ ଟୁ ଗୋଟେ ପବ୍ଲିକ୍ ପ୍ଲେସ୍, ପୋଲିସ ଷ୍ଟେସନ ଯୋଉଟା ଅଛି ସେଟା ପବ୍ଲିକ୍ ପ୍ଲେସ୍, ସେଇଠି ଗୋଟେ ଡ୍ୟାନ୍ସ କରିବାଟା ଡ୍ରେସ୍ରେ କେତେ ଦୂର ସମୀଚୀନ ସେଟା ଆଇଏସି ନିଜେ ଜାଣିବା କଥା। ପୁରା ଷ୍ଟାଫ୍ ଭାଓଲେସନ୍ କରିଛନ୍ତି ରୁଲ୍ସକୁ, କୋଡ୍ ଅଫ୍ କଣ୍ଡକ୍ଟକୁ, ତ ସେମାନଙ୍କୁ ରେଜିଷ୍ଟ୍ରି ନିହାତି ଭାବରେ। ମ୍ୟାଡମ, ନିଜେ ଆଇଏସି ବି ତ ଏଥିରେ ସମ୍ପୃକ୍ତ ଅଛନ୍ତି, ନିଜେ ଆଇଏସି ବି ଉପସ୍ଥିତ ରହିଛନ୍ତି, ନିଜେ ସିଏ ବି ନାଗିନ୍ ଡ୍ୟାନ୍ସ କରୁଛନ୍ତି। ସେ ନିଜେ ଜାଣିବା କଥା ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ସ କ'ଣ କହୁଛି। ଯଦି ୟୁନିଫର୍ମରେ ଡ୍ୟୁଟିରେ ଥାଇ ପୋଲିସ ଷ୍ଟେସନ ଭିତରେ ଡ୍ୟାନ୍ସ କରିବାଟା କେତେ ଦୂର ତାମାନେ ଆଇନ ସଂଯତ ନିଜେ ଜାଣିବା କଥା। ସେ ଯଦି ନିଜେ ଡିସିପ୍ଲିନକୁ ଭାଙ୍ଗୁଛନ୍ତି, ଷ୍ଟାଫ୍ କ'ଣ ପାଇଁ ଭାଙ୍ଗିବେନି? ପୁରା ଷ୍ଟାଫ୍ ଏଥିରେ ସାମିଲ ଅଛନ୍ତି, ମାନେ ଟୋଟାଲି ମାନେ ଗୋଟେ ଲଜ୍ଜାଜନକ କଥା, ପୋଲିସ ଡିପାର୍ଟମେଣ୍ଟର ଇମେଜଟାକୁ ନଷ୍ଟ କରିଦେଉଛନ୍ତି। ସେ ପୋଲିସର ଯୋଉ ଡିଗ୍ନିଟି ଅଛି, ୟୁନିଫର୍ମର ଯୋଉ ଇଜ୍ଜତଟା ଅଛି, ସେଇଟା ପାଣିରେ ପକେଇ ଦେଉଛନ୍ତି। ତ ସେମାନେ ଭାଓଲେସନ୍ କରୁଛନ୍ତି କଣ୍ଡକ୍ଟ ରୁଲ୍ସକୁ, ଯୋଉଟାକୁ ତାଙ୍କ ରେଜିଷ୍ଟ୍ରି ଡିପାର୍ଟମେଣ୍ଟାଲ ଏକ୍ସନ ନେବା କଥା।
ମ୍ୟାଡ଼ାମ ନିୟମ ତ ଏମାନେ ହିଁ କରିବେ, ନିୟମ କ'ଣ ପୋଲିସ ଠାରୁ ଅଧିକ ମଧ୍ୟ କେହି ଜାଣନ୍ତିନି, ଏବଂ ନିୟମ ଉଲ୍ଲଙ୍ଘନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ତା ମଧ୍ୟ ପୋଲିସ ଠାରୁ ଅଧିକ କେହି ଜାଣିନାହାନ୍ତି। ତାହେଲେ ଯିଏ ନିୟମ କରୁଛନ୍ତି ମାନେ ନିୟମକୁ ଇମ୍ପ୍ଲିମେଣ୍ଟ ଯେଉଁମାନେ କରୁଛନ୍ତି ଏବଂ ଲୋକଙ୍କୁ ଯେଉଁମାନେ ଶାଳୀନତା ଶିଖଉଛନ୍ତି ସେମାନେ ହିଁ କିଭଳି ଭାବରେ ନିଜର ମର୍ଯ୍ୟାଦା ଭୁଲି ଯାଉଛନ୍ତି। ଏକଥା କ'ଣ ପୋଲିସ ଅଧିକାରୀ ଜାଣିନାହାନ୍ତି କି, ଥାନାର ଆଇଏସି କ'ଣ ଜାଣିନାହାନ୍ତି କି, ୟୁନିଫର୍ମରେ ଥିଲେ କମ୍ ସେ କମ୍ ୟୁନିଫର୍ମକୁ ଆଟଲିଷ୍ଟ ରେସ୍ପେକ୍ଟ ଦେବାର ଆବଶ୍ୟକତା ରହିଛି। ପୋଲିସ ରୁଲ ରେ ଅଛି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ସ ରେ ଅଛି। ସେ ଗୋଟେ ପୋଲିସ ଅଫିସର ଇନ୍ସପେକ୍ଟର ହେଲାଣି, ମାନେ କମ୍ପିଟେଣ୍ଟ ଅଫିସର ନିଶ୍ଚିତ ଭାବରେ ପୋଲିସ ଷ୍ଟେସନରେ ଇନଚାର୍ଜ ଭାବରେ ପୋଷ୍ଟିଂ ହେଇଛନ୍ତି। ଏସବୁ ଜିନିଷ ସେ ଜାଣି ଶୁଣିକରି ବି ଯଦି ନିୟମଟାକୁ ଭାଙ୍ଗୁଛନ୍ତି ମାନେ ବହୁତ ଲଜ୍ଜାଜନକ କଥା। ଇନ୍ସପେକ୍ଟର ଗୋଟେ ୟୁନିଫର୍ମରେ ଯାଇକିରି ଷ୍ଟାଫ ସାଙ୍ଗରେ ପୋଲିସ ଷ୍ଟେସନ ଭିତରେ ଡ୍ୟାନ୍ସ କରିବା, ଆଉ ଗୋଟେ ପ୍ରାଇଭେଟ ଲୋକ ସେଇଟାକୁ ଭିଡିଓ କରିକିରି ଭିଡିଓକୁ ଭାଇରାଲ କରୁଛି, ମାନେ କେତେ ଦୁଃଖର କଥା ଯେ ଇନ୍ସପେକ୍ଟର ବି ଜାଣିପାରୁନାହାନ୍ତି ଏସବୁ କାଣ୍ଡ କରୁଛନ୍ତି, ସେ ଲ ଟାକୁ ଭାଙ୍ଗୁଛନ୍ତି, ମାନେ ସେ ନିହାତି ଭାବରେ ତାମାନେ ଜାଣିଶୁଣିକିରି ଏସବୁ କାମ କରିଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ସୁଧୀର ମହାନ୍ତି, ବରିଷ୍ଠ ଆଇନଜୀବୀ। ସେ ତ ମହାନ୍ତି, ଦୃଶ୍ୟକୁ ଦେଖି ଆପଣ କ'ଣ କହିବେ, ପୋଲିସ ଅଧିକାରୀ କ'ଣ ଜାଣିନାହାନ୍ତି ନିୟମ କ'ଣ, ବର୍ଦ୍ଦିର ମର୍ଯ୍ୟାଦା କେତେ କ'ଣ ପୋଲିସ ଅଧିକାରୀ ଜାଣିନାହାନ୍ତି, ଥାନା ଅଧିକାରୀ ଜାଣିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ନୃତ୍ୟ ଚାଲିଛି, ନୃତ୍ୟକୁ ଆଉ ଜଣେ ରେକର୍ଡିଂ କରୁଛି, ଏକଥା କ'ଣ ପୋଲିସ ଅଧିକାରୀ ଜାଣିପାରିଲେନି କି? ଅଧିକାରୀମାନେ ହୁଏତ ସେତେବେଳେ ନିଜର ଆୟତ୍ତରେ ନାହାନ୍ତି ବୋଧେ, କାରଣ କୌଣସି ଜଣେ ହିତାହିତ ଜ୍ଞାନ ଥିବା ବ୍ୟକ୍ତି ସେ ଶିକ୍ଷିତ ହୁଅନ୍ତୁ ଅଶିକ୍ଷିତ ହୁଅନ୍ତୁ, ପୁଲିସ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ହିତାହିତ ଜ୍ଞାନ ଥିବା ବ୍ୟକ୍ତି କେବେ ଏଭଳି କାର୍ଯ୍ୟ କରିବ ନାହିଁ। ତାହେଲେ ଇଏ ତ ଆହୁରି ବଡ ସଂଗୀନ ଅଭିଯୋଗ ସହିତ ମହାନ୍ତି, ଏକ ତ ୟୁନିଫର୍ମରେ ଅଛନ୍ତି, ଦ୍ୱିତୀୟରେ ୟୁନିଫର୍ମ ଥାଇକି ନିୟମକୁ ଭାଓଲେଟ୍ କରିଛନ୍ତି, ପୁଣି ଆପଣ ଯାହା କହୁଛନ୍ତି କି ଆୟତ୍ତରେ ନାହାନ୍ତି, ତା ଅର୍ଥାତ ଆମେ ନିଶ୍ଚୟରେ ସମସ୍ତେ ବୁଝିପାରୁଛେ ଯେ କାହିଁକି ଏମାନେ ଅଣାୟତ ହେଇକି ରହିଛନ୍ତି। ସେଥିରେ ଆଉ କିଛି କହିବାର ନାହିଁ, କାହିଁକି ନା ସେଥିରେ ସ୍ତ୍ରୀଲୋକ ପୋଲିସ କର୍ମଚାରୀ ବି ଅଛନ୍ତି, ପୁରୁଷ ଲୋକମାନେ ଅଛନ୍ତି, ସମସ୍ତଙ୍କର ପରିବାର ବି ମଧ୍ୟ ଅଛି, ପରବର୍ତ୍ତୀ ଅବସ୍ଥାରେ କାହା କାହା ମଧ୍ୟରେ ଫ୍ୟାମିଲି ଡିସ୍ପ୍ୟୁଟ୍ ବି ମଧ୍ୟ ହେଇପାରେ, ତୁମେ ଏମିତି କାହିଁ ଆଉ ଜଣଙ୍କ ସାଙ୍ଗେ ନାଚୁଥିଲ, ଏମିତି ଅନେକ ଜିନିଷ ପ୍ରଶ୍ନ ଉଠିପାରେ। ତେଣୁ ମୁଁ ଚିନ୍ତା କରୁଛି ଏ ଯେଉଁ ପୋଲିସ ଅଧିକାରୀମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନେ ବୋଧହୁଏ ତାଙ୍କ ଆୟତ୍ତ ନଥିଲେ, ହୋଲି ନାଁରେ ତ ଆପଣ କିଛି ପିଠାଇଥାନ୍ତି, ଖାଇପାରିଥାନ୍ତି, ନାଚ କରିପାରିଥାନ୍ତି, ଯାହା କରନ୍ତି, ତୁମେ କେଉଁ ଡ୍ରେସ୍ ତକ ଖୋଲି ଦେଇକି ଯଦି ତୁମ ଜାଗାରେ ସାଧା ଡ୍ରେସ୍ ପିନ୍ଧିକି ତୁମେ ନାଚିଥାନ୍ତ କି ଗାନ କରିଥାନ୍ତ, ସେଥିରେ କାହାରି କିଛି କହିବାର ନଥିଲା। ଇଏ ଆଇଡେଣ୍ଟିଫାଏଡ଼୍ ହେଉଛନ୍ତି, ଲୋକଙ୍କ ସମ୍ମୁଖରେ ଆଇଡେଣ୍ଟିଫାଏଡ଼୍ ହେଉଛନ୍ତି ପୋଲିସ, ଯେଉଁମାନେ ଆଇନର ରକ୍ଷକ ସେମାନେ ନିଜେ ଭକ୍ଷକ ହେଉଛନ୍ତି ଏବଂ ସମାଜରେ ଗୋଟେ ଦର୍ଶନ ଦେଖାଉଛନ୍ତି, ସମାଜକୁ ଆଦର୍ଶ ଦେଖାଉଛନ୍ତି ଯେ ଆଇନ କାହା ପାଇଁ କିଛି ନାହିଁ, ଯିଏ ଯାହା ପାଇବ ତା କରିବ, ଏବଂ ମାଓବାଦୀ ପାଇଁ ଯାହା ପୋଲିସଙ୍କ ପାଇଁ ବି ସେଇଆ, କାରଣ ୟାଙ୍କ ପାଇଁ ବି ଆଇନ ନାହିଁ, ତାଙ୍କ ପାଇଁ ବି ଆଇନ ନାହିଁ। ତେଣୁ ଆମେ ଅନ୍ତତ ପକ୍ଷେ ନିଜର ସମାନ ରଖିବା ପାଇଁ, ଓଡ଼ିର ମୂଲ୍ୟ କିଛି ରଖିବା ପାଇଁ, ଲୋକମାନଙ୍କର ଆମ ଉପରେ ଅଧିକ ବିଶ୍ୱାସ ସୃଷ୍ଟି ହେବା ପାଇଁ, ଆମେ ଯଦି ନିଜେ ଆମର ନିଜର ରକ୍ଷା ନ କରିବା, ନିଜେ ନିଜର ଇଜ୍ଜତ ନ ରକ୍ଷା କରିବା, ତାହେଲେ ଲୋକମାନେ ବି ସେଇଭଳିଆ ଆଇନ କ'ଣ କହୁଛି ତ ମହାନ୍ତି, ଏବଂ ଯେଉଁ ସର୍ଭିସ ରୁଲ୍ ଆମର ରହିଛି ଖାସ କରି ପୋଲିସ ଅଧିକାରୀମାନଙ୍କ ପାଇଁ କି ଆପଣ ବର୍ଦ୍ଦିରେ ଥିଲାବେଳେ ଆପଣ କେଉଁ ରୁଲ୍ ମାନେ କେଉଁ ରୁଲ୍କୁ ଆପଣ ଭାଙ୍ଗିଲେ ଭାଓଲେଟ୍ କଲେ କ'ଣ କାର୍ଯ୍ୟାନୁଷ୍ଠାନ, ଆଇନ କ'ଣ କହୁଛି, ଯେତେବେଳେ ଭାଓଲେଟ୍ ହେଉଛି ବର୍ଦ୍ଦିରେ ରହିଛନ୍ତି ୟୁନିଫର୍ମରେ ରହିଛନ୍ତି ତାଠୁ ବି ଥାନା ଭିତରେ ଏଭଳି ଦୃଶ୍ୟ, ଆଇନ କ'ଣ କହୁଛି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ନେବା କଥା? ସେମାନଙ୍କ ବିରୁଦ୍ଧରେ ଅଥରିଟି ଯେତେବେଳେ ଭିଡ଼ିଓ ଭାଇରାଲ୍ ହେଉଛି ସେମାନଙ୍କ ବିରୁଦ୍ଧରେ ଯେକୌଣସି ଦଣ୍ଡ ଦିଆଯାଇପାରିବ, ଇଭିନ୍ ଯଦି ସନ୍ତୋଷଜନକ ଉତ୍ତର ନ ହେବ ତେବେ ତାଙ୍କୁ ମଧ୍ୟ ଇନକ୍ରିମେଣ୍ଟ ବନ୍ଦ କରି ଦିଆଯାଇପାରିବ, ଦରକାର ପଡ଼ିଲେ ଦରକାର ପଡ଼ିଲେ ଯଦି ନିଜେ ଆଇଏସି ହୁଏତ ବାଧ୍ୟ କରି କିଛି ଲୋକଙ୍କୁ ଏମିତି କରୁଥାନ୍ତି ନାଚ ଗୀତ କରିବା ପାଇଁ, ସ୍ତ୍ରୀ ଲୋକମାନେ ନାଚିବା ପାଇଁ ଯଦି ବାଧ୍ୟ କରୁଥିବେ, ତାହେଲେ ହୁଏତ ତାଙ୍କ ବିରୁଦ୍ଧରେ ଶୁକ୍ଳାନ୍ତ କାର୍ଯ୍ୟାନୁଷ୍ଠାନ ସସ୍ପେନ୍ସନ୍ କରି ଡିସମିସ୍ ପର୍ଯ୍ୟନ୍ତ ଯାଇପାରିବ, କାରଣ ଯଦି ପ୍ରମାଣ ମିଳିବ ଯେ ସେ ଇନିସିଏଟ୍ କରି ଏଭଳି କାର୍ଯ୍ୟ କରୁଛନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟ, ହୁଏତ କିଛି ଲୋକ ତାଙ୍କ ଭୟରେ ଏଭଳି ନାଚ କରିପାରୁଥାନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ନାଚୁଛନ୍ତି ହୁଏତ ତାଙ୍କର ଇଚ୍ଛା ନଥିବ କିନ୍ତୁ ଆଇଏସିକି ପ୍ଲିଜ୍ କରିବା ପାଇଁ ସେ ନାଚୁଥିବେ, ତେଣୁ ତାକୁ ଇନକ୍ୱାରି କରାଯିବା ଦରକାର, ୟାକୁ ତଦନ୍ତ କରାଯିବା ଦରକାର, ୟା ପଛରେ କ'ଣ ଅଛି, କାରଣ ଏଭଳି ଗୋଟେ ଇନହ୍ୟୁମାନ କାର୍ଯ୍ୟ ତୁମେ ଛାଡ଼ିଦିଅ, ଆଇନକି ଛାଡ଼ିଦିଅ, କୌଣସି ଗୋଟେ ସାଧାରଣ ଲୋକ ହିଁ ମଧ୍ୟ ଗୋଟେ ପବ୍ଲିକ ପ୍ଲେସ୍ରେ ଡ୍ରେସ୍ ଉପରେ ଏଭଳି ନାଚିବାକୁ କେବେ ପସନ୍ଦ କରିବନି, ତେଣୁ
ତାକୁ ଇନକ୍ୱାରି କରାଯାଉ, ୟା ଦେହରେ କିଏ କିଏ ଅଛନ୍ତି, ଯେଉଁମାନେ ନାଚୁଛନ୍ତି ତାଙ୍କ ଇଚ୍ଛା ନାଚୁ ନା ନାହିଁ, ଯେଉଁମାନେ ନାଚୁଛନ୍ତି କାହା ଇନଷ୍ଟ୍ରକ୍ସନ୍ ନାଚୁ ନା ନାହିଁ, ଯେଉଁମାନେ ଚାହୁଁଛନ୍ତି ମଦ ପିଇକି ନାଚୁ ନା ନାହିଁ, କ'ଣକୁ ତଦନ୍ତ କରାଯିବା ଦରକାର ଏବଂ ୟା ଦେହରେ ଯିଏ ପ୍ରମୁଖ ଅଛନ୍ତି ଲୋକ ସେଭଳି ଲୋକଙ୍କୁ ଚଞ୍ଚଳ ଚାକିରିରୁ ବାହାର କରିଦେବା ଦରକାର। ଆପଣ ଜାଣନ୍ତୁ ଘରେ ନାଚିବେ, ଆମେ ଏଠି ପବ୍ଲିକ୍ ପ୍ଲେସ୍ରେ ନାଚିକିରି ଗୋଟେ ଅନୁଷ୍ଠାନକୁ ଯେଉଁଠି ସରକାର ପୋଲିସକୁ ନିୟୋଜିତ କରିଛନ୍ତି କି ଯଦି କେଉଁଠି କୋଭିଡ୍ ରୁଲ୍ ଭାଓଲେଟ୍ ହେଉଛି ସିଧାସଳଖ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଉଛି, କିନ୍ତୁ ଏଠି ପୋଲିସ କର୍ତ୍ତବ୍ୟରତ ପୋଲିସ ସେମାନେ ହିଁ ଭୁଲି ଯାଇଛନ୍ତି ନିଜେ ନିୟମକୁ। ସରକାର ତା ପୂର୍ବରୁ ବିଜ୍ଞପ୍ତି ଜାରି କଲେ, ଲୋକମାନେ ମାୟୁସ ହେଲେ, ନିରାଶ ହେଲେ, କିନ୍ତୁ ସରକାରଙ୍କ ନିୟମକୁ ସମ୍ମାନ ଜଣାଇଲେ, ଘରେ ରହିଲେ, ଘରେ ହୋଲି ପାଳନ କଲେ, କିନ୍ତୁ ଯିଏ ନିୟମକୁ ଇମ୍ପ୍ଲିମେଣ୍ଟ କରିବା କଥା ସେମାନେ ହିଁ ନିୟମକୁ ଭୁଲିଗଲେ। ଆମ ସାଥିରେ ରହିଛନ୍ତି ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି ଆମ ସାଥିରେ ବିନୀତା ଦାସ। ମ୍ୟାଡ଼ାମ କ'ଣ କହିବେ, ପୋଲିସ ବର୍ଦ୍ଦିରେ ଥାଇ ପୋଲିସ ନିଜର ମର୍ଯ୍ୟାଦା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି, ମଜାମସ୍ତି କରିବା ସମସ୍ତଙ୍କ ଜୀବନରେ ଆବଶ୍ୟକତା ରହିଛି, ପୋଲିସ ଅଧିକାରୀମାନେ ମଧ୍ୟ ବହୁତ ବିଜି ସିଡ୍ୟୁଲରେ ସେମାନେ ରହୁଛନ୍ତି, ବେଶ ଭାରାକ୍ରାନ୍ତ ମଧ୍ୟ ରହୁଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ କି ଆପଣ ବର୍ଦ୍ଦିରେ ରହି ଥାନା ଭିତରେ ଏଭଳି ଉଦଣ୍ଡ ନୃତ୍ୟ କରିବେ। ଆଶ୍ଚର୍ଯ୍ୟ ଲାଗୁଛି ଶୁଣିଲା ବେଳକୁ କି ଯେତେବେଳେ ପୋଲିସ ନିଜେ ହିଁ ଆଇନ ପାଇଁ ଅଛନ୍ତି, ସେ ମାସ୍କ ଚେକିଂ କରୁଛନ୍ତି, ତାଙ୍କୁ ଆଇନ ଶୃଙ୍ଖଳା ପାଇଁ ରଖାହେଇଛି, ପୋଲିସ ମାନେ ଠିକ ଅଛି ମଜା ମଜଲିସ କରିବା ପାଇଁ କାହାକୁ ମନା କରାହେଇଛି, ଆପଣଙ୍କର ଘରେ ଏକଲା ରହିକି କରୁନାହାନ୍ତି ସେଇଟା ତ କିଏ ମନା କରୁନାହାନ୍ତି ନା, ଏମିତି ନାହିଁ କି ପୋଲିସ ଚାକିରି କରୁଛନ୍ତି କ'ଣ ମଜା ମଜଲିସ କରିବେନି, ତାପରେ କି ଆପଣ ଡ୍ୟୁଟିରେ ଥାଇକିରି ଯଦି ଏମିତି ନାଚିଂ ଡ୍ୟାନ୍ସ କରିବେ, ଏମିତି ଡ୍ୟାନ୍ସ କରିବେ, ତାହେଲେ ସାଧାରଣ ଜନତା ଯିବେ କୁଆଡ଼େ, ଯଦି ଆପଣ ସାଧାରଣ ଜନତାଙ୍କର ସୁରକ୍ଷା ପାଇଁ ଅଛନ୍ତି, ଯେତେବେଳେ କରୋନା ମହାମାରୀ ମାଡ଼ି ଚାଲିଛି, ଲୋକ ଭୟଭୀତ ହେଇଯାଇଛନ୍ତି, ସେ ଟାଇମ୍ରେ ଆପଣ ମଜା ମଜଲିସ କହିଲେ ଏଇଟା ଆପଣ କ'ଣ ଖବର ଦେବା ପାଇଁ ଚାହୁଁଛନ୍ତି କି ଆପଣ ସମସ୍ତେ ଠିକ ଅଛନ୍ତି ଆଉ ଲୋକ ଭୟଭୀତ ହେଇକିରି ରହିବେ, ଆପଣ ଲୋକମାନଙ୍କର ସୁରକ୍ଷା ପାଇଁ ଏମାନଙ୍କୁ ନିୟୋଜିତ ରଖାହେଇଛି, ଏମାନଙ୍କୁ ଯାହାକି ଆମର ମାସ୍କ ପିନ୍ଧିବାଟା ଜରୁରୀ, ସାନିଟାଇଜ୍ ହାତ କରିବାର, ଏମାନଙ୍କୁ ଏଇଟା ଶିକ୍ଷା ଦିଆହେଇଛି ଯେ ଆପଣ ଏମାନଙ୍କୁ ଲୋକମାନଙ୍କୁ ଆପଣ ଏସବୁ ଜିନିଷ ଶିଖାନ୍ତୁ, କିନ୍ତୁ ଏମାନେ ଯେତେବେଳେ ଡ୍ୟାନ୍ସ କରୁଛନ୍ତି ଏମିତି କରୁଛନ୍ତି ତ ମୋତେ ଆଉ ଶୁଣିକିରି ବହୁତ ଖରାପ ଲାଗୁଛି କି ଯେତେବେଳେ ପୋଲିସ ହିଁ ଏମିତି ଆଇନର ଉଲ୍ଲଙ୍ଘନ କରିବେ ତାହେଲେ ସାଧାରଣ ଜନତା ତ କରିବାଟା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କି। ମ୍ୟାଡ଼ାମ ଦେଖନ୍ତୁ ଭିଜୁଆଲ ଯଦି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ, ତାହେଲେ ଆଇଆଇସି ମଧ୍ୟ କିଭଳି ଭାବେ ରହିଛନ୍ତି, ଯଦି ଥାନାର କୌଣସି ତଳିଆ କର୍ମଚାରୀ ଏଭଳି କାମ କଲେ ତାହେଲେ ଥାନା ଅଧିକାରୀ ମାନେ ତାଙ୍କ ଦାୟିତ୍ୱ ହିସାବରେ ତାଙ୍କୁ ଏଥିରୁ ବାରଣ କରିବା କଥା, ନିବାରଣ କରିବା କଥା, କିନ୍ତୁ ସେ ନିଜେ ହିଁ ଏଥିରେ ସାମିଲ ରହିଛନ୍ତି। ଏଇଟା ବି ତ ଗୋଟେ ଆଇଆଇସି ଯେତେବେଳେ ଅଛନ୍ତି ହେଡ୍ ହେଇକିରି ଅଛନ୍ତି ତ ଆଇଆଇସି ଏସବୁ ଜିନିଷ କଣ୍ଟ୍ରୋଲ କରିବା କଥା, ଯଦି ଆଇଆଇସି ହିଁ ଏମିତି କାମ କରୁଛନ୍ତି ତାହେଲେ ତ ସେ ଥାନାର କେମିତି ସିଚୁଏସନ୍ ଥିବ ଏଇଟା ଆମେ ଶୁଣିଲେ ହିଁ ଜଣାପଡୁଛି, ସେଇଠି ଲୋକମାନେ କ'ଣ ନ୍ୟାୟ ପାଇବେ ଆଉ ଏମାନେ କ'ଣ କୋଭିଡ କଟକଣାକୁ ଏମାନେ ରକ୍ଷା କରିବେ, ଏମାନେ ଖାଲି ଗୋଟିଏ ପ୍ରକାର ପ୍ରହସନ କରୁଛନ୍ତି କି ଏମାନେ ଆଇନ ଶୃଙ୍ଖଳା ପାଇଁ ଅଛନ୍ତି, ମୋତେ କାହିଁ ଲାଗୁନି କି ଏମାନେ ଆଇଆଇସି ଯୋଉ ଅଛନ୍ତି ଏମାନଙ୍କୁ କିଛି କଣ୍ଟ୍ରୋଲ କରିକି ରଖିଥିବେ, ଯଦି ଆଇଆଇସି ନିୟନ୍ତ୍ରଣରେ ଏମାନେ ଥାନ୍ତେ ତାହେଲେ ଆଇଆଇସି ନିଜେ ଏମାନଙ୍କର ସାଙ୍ଗରେ ମିଶିକିରି ଡ୍ୟାନ୍ସ କରିନଥାନ୍ତେ, ଏଇଟା ତ ଆଶ୍ଚର୍ଯ୍ୟ ଲାଗୁଛି କି ଏମିତି ପୋଲିସ କର୍ମଚାରୀ ଯାଜପୁର ପୋଲିସ ବର୍ତ୍ତମାନ ଚର୍ଚ୍ଚାରେ, ଯୋଉଠି ଲଘୁ ଖଣିଜ ଦ୍ରବ୍ୟ ସବୁ ଚୋରି ହେଉଛି, ମାଫିଆ ମାନେ ରାଜ କରୁଛନ୍ତି, କେଉଁଠି ମାନେ ଏମିତି ବି ହେଉଛି କି ମାନେ ହତ୍ୟା କରାଯାଉଛି କିନ୍ତୁ ହତ୍ୟାକାରୀ ପାଖରେ ପହଞ୍ଚି ପାରିନି ପୋଲିସ, ସବୁକୁ ନଜରଅନ୍ଦାଜ କରୁଛି, ଯେଉଁଟା ତାର ମୁଖ୍ୟ କାମ ପୋଲିସ ସେଥିରୁ ହଟି ଏଭଳି ହୋଲିରେ ଏଭଳି ନାଗିନ୍ ଡ୍ୟାନ୍ସ କରୁଥିବା ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମ ସେ ରହିଛନ୍ତି ଗୀତାରାଣୀ ପଣ୍ଡା ରହିଛନ୍ତି, ମ୍ୟାଡ଼ାମ କ'ଣ କହିବେ, ଯାଜପୁର ପୋଲିସ ତ ଏବେ ଖୁବ୍ ଚର୍ଚ୍ଚାରେ, ତାର କାର୍ଯ୍ୟରେ ଅବହେଳାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଘେରେ ଯାଜପୁର ପୋଲିସ, ତେଣୁ ନିଜ କର୍ତ୍ତବ୍ୟକୁ ଠିକ୍ସେ ଯେଉଁଠି ପାଳନ କରିବାର ଅଛି, ନିଜ କର୍ତ୍ତବ୍ୟରୁ ସବୁବେଳେ ଓହରୁଥିବା ବା ପଛଘୁଞ୍ଚା ଦେଉଥିବା ନଜର ଆସିଛି, ଏବଂ ତାର ଗୋଟେ ଏକ୍ସାମ୍ପଲ୍ ହେଉଛି ବର୍ତ୍ତମାନ ଏଇ ଦୃଶ୍ୟ। ଆଜ୍ଞା, ନିଶ୍ଚିତ ଭାବରେ ହୋଲିଟା ଗୋଟେ ସମସ୍ତଙ୍କ ଲାଗି ଖୁସିର ପର୍ବ, ସେମାନେ ଯଦି ମନେଇଥାନ୍ତେ ଖୁସି ତାହେଲେ ନିଜ ପରିବାର ସହିତ କରିଥାନ୍ତେ, କିନ୍ତୁ ପୋଲିସର ଡ୍ୟୁଟି ହେଉଛି ଯେଉଁ ଜାଗାରେ ଆମର ଯେମିତି ହୋଲି ହେଲା ଗଣ୍ଡଗୋଳ ରହୁଛି, ଲ ଆଣ୍ଡ ଅର୍ଡର୍ ସିଚୁଏସନ୍ ରହୁଛି, ତ ସେମାନଙ୍କୁ ବିଭିନ୍ନ ଜାଗାରେ ଡ୍ୟୁଟି ଦିଆଯାଉଛି, ୟୁନିଫର୍ମରେ ସେମାନେ ଡ୍ୟୁଟି କରିବେ, ଆଇନ ଶୃଙ୍ଖଳାଟାକୁ ସେମାନେ କଣ୍ଟ୍ରୋଲ କରିବେ, କିନ୍ତୁ ଏଇ ଯେଉଁ ପରିସ୍ଥିତି ଆସିଥିଲା ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ହୋଲିରେ ୟୁନିଫର୍ମରେ ରଙ୍ଗ ଲଗେଇକିରି ଥାନା ଭିତରେ ଡ୍ୟାନ୍ସ କରିବାଟା ନିହାତି ଭାବରେ ପୋଲିସର ଯେଉଁ ଆଇନ ଅଛି, ଯେଉଁ ଆମର ରୁଲ୍ସ ଅଛି, ତାକୁ ସେମାନେ ଭାଓଲେସନ୍ କରିଛନ୍ତି, ଆଉ ସେଥିରେ ଆଇଏସି ନିଜେ ବି ସାମିଲ ଅଛନ୍ତି। ଏଇଟା ଆହୁରି ବଡ଼ ଦୁଃଖର କଥା, ସେ ନିଜେ ସମସ୍ତଙ୍କୁ କଣ୍ଟ୍ରୋଲ କରିବା କଥା କି ଥାନା ଭିତରେ ଏସବୁ ଜିନିଷ ହେବା କଥା ନୁହଁ। ପୋଲିସ ଷ୍ଟେସନଟା ଗୋଟେ ପବ୍ଲିକ ପ୍ଲେସ, ସବୁ ପବ୍ଲିକ ଆସୁଛନ୍ତି ନିଜର ପ୍ରବ୍ଲେମକୁ ନେଇକିରି ଆସୁଛନ୍ତି, ଆଉ ଯଦି ଏହିପରି ଡ୍ୟାନ୍ସ ଦେଖିବେ ପବ୍ଲିକ ତାହେଲେ ସେମାନଙ୍କର ଭିତରେ ଗୋଟେ ନିଶ୍ଚିତ ଭାବରେ ପୋଲିସର ଯେଉଁ ଇମେଜଟା ଅଛି ସେଇଟା ନଷ୍ଟ ହେଇଯାଉଛି। ଦ୍ୱିତୀୟତଃ ସେମାନେ ପୋଲିସ ଯେଉଁ ପ୍ରକାର କରୁଛି
ପୋଲିସ ଉପରେ ମାନେ ଗୋଟେ ଲୋକଲଜ୍ଜାର ସିଚୁଏସନ୍ ଆସିଛି। ଏଇ ଯୋଉ ଡ୍ୟାନ୍ସ ଦେଖିଲେ ନିଜକୁ ଖରାପ ଲାଗୁଛି, ୟୁନିଫର୍ମରେ ଡ୍ୟାନ୍ସ କରିବାଟା କେତେ ଖରାପ। ତାଙ୍କ ଏଗେନଷ୍ଟରେ ତ ମୁଁ ଯୋଉ ଭାଇ କହିଲି ଯେ ଡିସମିସ୍ ଡିସଚାର୍ଜ ଏତେ ତ ନୁହଁ, କିନ୍ତୁ ଇନଡିସିପ୍ଲିନ୍ କଣ୍ଡକ୍ଟ କରିଛନ୍ତି, ଯୋଉ ରୁଲ୍ସକୁ ଭାଓଲେସନ୍ କରିଛନ୍ତି, ତ ଯଥାଶୀଘ୍ର ତାଙ୍କର ଡିପାର୍ଟମେଣ୍ଟାଲ ଏକ୍ସନ୍ ନେବା କଥା। ତ ବର୍ତ୍ତମାନ କଥା ଉଠୁଛି ଏସ୍ପି ଦୃଶ୍ୟକୁ ଦେଖିଲେଣି ନା ନାହିଁ, ଏବଂ ଯଦି ଦେଖିଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏବେ କମ୍ସେ କମ୍ ପଚରା ଉଚରା କରାଗଲାଣି କି କେଉଁ ପରିସ୍ଥିତିରେ ଥାନା ଭିତରେ ଏଭଳି ଦୃଶ୍ୟ ବାହାରକୁ ଆସିଲା, ଯଦି ବି ନୃତ୍ୟ କଲେ ଏ ନୃତ୍ୟକୁ କିଏ ମାନେ ରେକର୍ଡିଂ କଲା, ଏବଂ ଏହାକୁ ଭାଇରାଲ କିଏ କଲା, ଏବଂ ଭାଇରାଲ ପଛର କାରଣ କ'ଣ, ପୋଲିସ ନିଜର କର୍ତ୍ତବ୍ୟ କେମିତି ଭୁଲିଯିବ। ସୀତ ରହିଛନ୍ତି ମହାନ୍ତି ଆମ ସାଥିରେ, ସୀତ ମହାନ୍ତି କ'ଣ କହିବେ କି ଏ ଦୃଶ୍ୟକୁ ଜଣେ ଯଦି ଉତ୍ତୋଳନ କରୁଛି ତାହେଲେ ତାହାକୁ ଭାଇରାଲ ମଧ୍ୟ ପର୍ଯ୍ୟନ୍ତ କଥା କଲାଣି, କିନ୍ତୁ କୌଣସି ପ୍ରକାର ଯାଜପୁର ଏସ୍ପି ଘଟଣାର ତଦନ୍ତ କଲେଣି କି, ସେଇଟା ହେଉଛି ବଡ଼ ପ୍ରଶ୍ନ। ଏଇ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଉଛି ନା ନାହିଁ? ଇଏ ଯେଉଁଦିନ ହେଇଛି ସେଦିନ ନିଶ୍ଚୟ ହୋଲି ପର୍ବ ଥିଲା, ତେଣୁ ଏମାନଙ୍କର ଦାୟିତ୍ୱ ଥିଲା ହୋଲି ସମୟରେ ବିଭିନ୍ନ ଲୋକ ନିଶା ମଦ ଖାଇକିରି ବିଶୃଙ୍ଖଳା କରନ୍ତି ବୋଲି ପୁଲିସମାନଙ୍କର ଦାୟିତ୍ୱ ଅଧିକା ବଢ଼ିଥାଏ। ସେଦିନ ଲୋକମାନେ ଗାଡ଼ି ଚଲାଇବା ବେଳେ ଆକ୍ସିଡେଣ୍ଟ ହୁଏ ବୋଲି ଡାକ୍ତରମାନଙ୍କର ଅଧିକ ଦାୟିତ୍ୱ ବଢ଼ିଥାଏ, ପୁଲିସମାନଙ୍କର ଅଧିକ ଦାୟିତ୍ୱ ବଢ଼ିଥାଏ। ସେହି ସମୟରେ ଏମାନେ ତାଙ୍କର ଯେଉଁ ଯେଉଁ ଡ୍ୟୁଟି ଥିଲା ସେ ଡ୍ୟୁଟି ନକରି ଡ୍ରେସ୍ରେ ରହିକି ଥାନା ଭିତରେ ନାଚୁଛନ୍ତି, ଏକ। ଦ୍ୱିତୀୟ ହେଉଛି କୋଭିଡ଼ ସମୟରେ ନିୟମ ମାନିବାକୁ ସରକାରଙ୍କ ଯେତେବେଳେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଏବଂ ପୋଲିସ ବାବୁମାନେ ଯେତେବେଳେ ବାଟରେ ସବୁ ଲୋକମାନଙ୍କୁ ରଖିକି ତାଙ୍କୁ ସବୁ ଟ୍ରେନିଂ ଦେଉଛନ୍ତି, ତାଙ୍କୁ ଶିକ୍ଷା ଦେଉଛନ୍ତି, ତାଙ୍କୁ ଆଦର୍ଶ ଶିଖାଉଛନ୍ତି, ତାଙ୍କୁ ଫାଇନ୍ କାଟୁଛନ୍ତି, ତାଙ୍କୁ ଜୋରିମାନା କରୁଛନ୍ତି, ଏଭଳି ଅବସ୍ଥାରେ ପୋଲିସ ଡ୍ରେସ୍ ଭିତରେ ଥାନା ଭିତରେ ଯଦି ଏଭଳି ନାଚ କରନ୍ତି ତାହେଲେ ସମସ୍ତଙ୍କୁ ଜଳାଞ୍ଜଳି ଦେଲେ, କାହିଁକିନା ହୋଲି ଦିନ ନିଜର ଯେଉଁ କର୍ତ୍ତବ୍ୟ ବିଭିନ୍ନ ଜାଗାରେ ଗଣ୍ଡଗୋଳିଆଙ୍କୁ ସାବାଡ଼ କରିବା ପାଇଁ, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ତାକୁ ମାନିଲେନି, କୋଭିଡ଼ ନିୟମକୁ ବି ମଧ୍ୟ ଏମାନେ ମାନିଲେନି, ଏବଂ ଡ୍ରେସ୍ ପିନ୍ଧିକିରି ଯଦି ସେ ବିନା ଡ୍ରେସ୍ରେ ବାହାରେ କୌଣସି ଜାଗାରେ କାହା ଘରେ ନାଚିଥାନ୍ତେ ହଁ ହୁଏତ ଚଳିଥାନ୍ତା, କିନ୍ତୁ ଡ୍ରେସ୍ ପିନ୍ଧି ଥାନା ଭିତରେ ଏବଂ ହୋଲି ଦିନ କୋଭିଡ ନିୟମକୁ ମାନୁନାହାନ୍ତି, ଏବଂ ସେ ମଧ୍ୟ ଥାନାରେ ବିଭିନ୍ନ ପ୍ରକାର। ଯାଜପୁର ପୋଲିସ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଲାଣି ବର୍ତ୍ତମାନ, ଅନେକ କିଛି ମାନେ ଯୋଉଗୁଡ଼ାକ ପ୍ରମୁଖ ବିଷୟ ତାକୁ ପୁରା ଟୋଟାଲି ଭାଓଲେଟ୍ କରାଯାଉଛି, କିନ୍ତୁ ମଜା ମସ୍ତିରେ ମାତିଛନ୍ତି ପୋଲିସ ଅଧିକାରୀମାନେ। ସ୍ମିତାରାଣୀ ବିଶ୍ୱାଳଠୁ ଲଗେଇ ଆମେମାନେ ସଦାବେଳେ ଦାବି କରିଆସୁଛୁ, ଏଠି ଯେଉଁ ଡଙ୍କାରୀ ପାହାଡ଼ଠୁ ଇସ୍ୟୁ କରି ଏଠି ଯେଉଁଭଳି ଅବସ୍ଥା ଯାଜପୁରରେ ହେଇଛି, ଯିଏ ସତ କଥା କହିଲା ତାକୁ ଲୁଟୁଛନ୍ତି କହିବାକୁ ଗଲେ ଲଘୁ ଖଣିଜ ଦ୍ରବ୍ୟ, କିନ୍ତୁ ସେଥିପ୍ରତି ସଚେତନ ନାହିଁ ପୋଲିସ। ଦୁର୍ନୀତିର ମୂଳ ହେଉଛି ଯାଜପୁର ଜିଲ୍ଲା ସମସ୍ତଙ୍କୁ ଟପି ଯାଇଛି, ତେଣୁ ଏମାନେ ଦେଖୁଛନ୍ତି ପଇସା ତ ବହୁ ପ୍ରାଣରେ ପାଉଛନ୍ତି, ତେଣୁ ଆଇନିକ ଆଉ ମାନିବେ କାହିଁ, ଯାଇ MLAକୁ ମୁଣ୍ଡିଆ ମାରିଲେ MLA ବି ଭଲ ସିଏ ବି ଭଲ, ତେଣୁ ଆଲା ଚାଲ ପବ୍ଲିକ ପଚାରେ କିଏ, ଜନମତକୁ ପଚାରେ କିଏ, ନିଜର ବିବେକକୁ ପଚାରେ କିଏ, ସିଏ ତ ପୋଲିସ ବାବୁ, ପୋଲିସ ଚାକିରି କରିବେ ପୋଲିସ, ମାଛ ଖାଇବେ ଇଲିଶି, ତେଣୁ ସିଏ ତାକୁ ଧରିକିରି ତେଣୁ ସିଏ ତାଙ୍କର କାମ ଯାହା ଚଳେଇବା କଥା, ଇଏ ଯେ ସମାଜ ଉପରେ କେତେ ପ୍ରଭାବ ପଡ଼ୁଛି, ପୋଲିସ ଡିପାର୍ଟମେଣ୍ଟ ଉପରେ ଲୋକଙ୍କର କନଫିଡେନ୍ସ କେତେ ଲୁଜ୍ କରୁଛି, ଏବଂ ମନବୃତ୍ତି ଲୋକଙ୍କର ଜନସାଧାରଣଙ୍କର ପୋଲିସ ପ୍ରତି କେତେ ଖରାପ ଭାବ ଆସୁଛି, ସେ କଥା ସେ ବୁଝିବାକୁ ପ୍ରସ୍ତୁତ ନାହାନ୍ତି, ତେଣୁ ୟାଙ୍କ ପାଇଁ ଷ୍ଟ୍ରିଜେଣ୍ଟ ଆକ୍ସନ୍ ନିଆ ଦରକାର, ଏବଂ ବିଶେଷ ଭାବରେ ଯାଜପୁର ଏସ୍ପିଠୁ ଲଗେଇକି ତଳ ପର୍ଯ୍ୟନ୍ତ ସମସ୍ତେ ମାଫିଆମାନଙ୍କ ସାଙ୍ଗେ ହାତ ମିଳେଇଛନ୍ତି, ଆଇନକୁ ଆଉ ମାନିବା ଉପରେ ୟାଙ୍କର ମନବୃତ୍ତି କାହାର ନାହିଁ, ତେଣୁ ଲୋକମାନେ ବି କହିଲେ ଭୟରେ ଆଉ କହୁନାହାନ୍ତି, କାହିଁକି ନା କହିଲେ ତାଙ୍କ ଉପରେ ବୋମାଡ଼ ହେବ, କହିଲେ ତାଙ୍କୁ ମାରିଦିଆଯିବ ସ୍ମିତା ବିଶ୍ୱାଳ ଭଳିଆ, କହିଲେ ତାଙ୍କୁ ବିଭିନ୍ନ ପ୍ରକାର ଯାତନା ଦିଆଯିବ, ତେଣୁ ଲୋକେ ବି ଭୟ କରି କହୁନାହାନ୍ତି। ଅର୍ଥାତ୍ ନିୟମ ଖାଲି ସାଧାରଣ ଲୋକଙ୍କ ପାଇଁ, ନିୟମ ପୋଲିସ ବାବୁଙ୍କ ମାନଙ୍କ ପାଇଁ ନୁହେଁ, କାରଣ ଯେହେତୁ ସେମାନେ ପୋଲିସ ସେମାନଙ୍କ ଉପରେ ବ୍ୟାପକ ମାତ୍ରାରେ ପାୱାର ଅଛି, ତେଣୁ ସେମାନେ କିଛି ବି କରିପାରିବେ, କେହି ତାଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇପାରିବେନି। ବିନ୍ଦା ମ୍ୟାଡ଼ାମ କ'ଣ କହିବେ, ଯେହେତୁ ସେ ପୋଲିସ ଅଧିକାରୀ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ପାୱାର ରହିଛି, ତେଣୁ ସାଧାରଣ ଲୋକଙ୍କ ପାଇଁ କେବଳ ନିୟମ, ତାଙ୍କ ପାଇଁ କୌଣସି ନିୟମ ନାହିଁ, ଆଉ ଯଦି ବି ନିୟମ ଉଲ୍ଲଂଘନ କଲେ ନା କୌଣସି କାର୍ଯ୍ୟାନୁଷ୍ଠାନ, ନା ତାଙ୍କୁ କେହି ପ୍ରଶ୍ନ ବି ପଚାରିପାରିବେ। ଦେଖନ୍ତୁ, ଆଇନ ହିସାବରେ କହିବାକୁ ଗଲେ ତ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଯୋଉ ନିୟମ ଲାଗୁ ହେଇଛି, ପୋଲିସ ବାଲାମାନଙ୍କ ପାଇଁ ତାଙ୍କର ଯିଏ ହାୟର ଅଥରିଟି ଅଛନ୍ତି
ସେ ଇମିଡିଏଟ୍ ଏଇସବୁ ଜିନିଷକୁ ଏକ୍ସନ୍ ନେବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ ଏକ୍ସନ୍ ହିଁ ନାହିଁ। କାରଣ ହୋଲିରେ ଯୋଉ ପ୍ରକାର ନିୟମ ସବୁଆଡେ ଚାଲିଥିଲା, ଯେତେବେଳେ ହୋଲି ଆରମ୍ଭ ହେଲା ତା ପୂର୍ବରୁ ଆଗ ନାଇଟ୍ ପୂର୍ବରୁ ଗୋଟିଏ ସେମାନେ ଗୋଟେ ପ୍ରଶାସନ ତରଫରୁ ଗୋଟେ ସତର୍କ କରାଇ ଦେଇଥିଲେ କି ଏଇଠି ଏମିତି ହୋଲି ଖେଳି ପାରିବେନି, ଏମିତି ସବୁ ଅଛି। ସେ ସବୁ ଜିନିଷ ପୋଲିସ ଉପରେ ବି ଲାଗୁ ହୋଇଛି। ଏମିତି ନାହିଁ କି ପୋଲିସଙ୍କ ପାଇଁ କିଛି ଏକ୍ସଟ୍ରା ନିୟମ ଅଛି। ଯେତେବେଳେ ସେମାନେ କଣ ମଣିଷ ନୁହନ୍ତି, ତାଙ୍କୁ କଣ କରୋନା ହେବନି, ସେ କଣ ଅନ୍ୟ ଲୋକଙ୍କ ଭଳି ସମାନ ନୁହନ୍ତି। ଖାଲି ପୋଲିସ ବର୍ଦ୍ଧି ପିନ୍ଧିଦେଲେ କଣ ସେ ଡ୍ୟାନ୍ସ କରିପାରିବେ? ଏଇଟା ତ ସେମାନଙ୍କ ପାଇଁ ବି ନିୟମ ଅଛି। ଏଇଟା ତାଙ୍କର ହାୟର ଅଥରିଟି ଯୋଉଠି ଏସ୍ପି ଅଛନ୍ତି, ଡିଏସ୍ପି ଅଛନ୍ତି, ତାଙ୍କୁ ଇମିଡିଏଟ୍ ଏକ୍ସନ୍ ନେବା କଥା। ଏବେ ପର୍ଯ୍ୟନ୍ତ ଏକ୍ସନ୍ ହେଇନି, ୟା ଉପରେ ଆଶ୍ଚର୍ଯ୍ୟ ଲାଗୁଛି କି ଏକ୍ସନ୍ ଏବେ ପର୍ଯ୍ୟନ୍ତ କାହିଁକି ହେଇନି? ଯେତେବେଳେ ଗୋଟେ ସାଧାରଣ ଲୋକ ମାସ୍କ ପିନ୍ଧୁନି, ଇମିଡିଏଟ୍ ଆପଣ ମାନେ ଫାଇନ୍ କାଟୁଛନ୍ତି। ଯଦି ପୋଲିସ ଏମିତି ଆଇନ ଶୃଙ୍ଖଳା ଉଲ୍ଲଂଘନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ୟାଙ୍କ ଉପରେ ଏକ୍ସନ୍ ହେବା କଥା। ତ ଦେଖିବାର କଥା ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ଯେଉଁଭଳି ଭାବରେ ଏଇ ଯେଉଁ ଉଦଣ୍ଡ ନୃତ୍ୟ ସାମ୍ନାକୁ ଅଛି, ତାପରେ ଅନେକ ପ୍ରଶ୍ନ ଉଠୁଛି କି ଯାଜପୁର ପୋଲିସ କରୁଛି କ'ଣ? ଯାଜପୁର ପୋଲିସ କ'ଣ ତାର କର୍ତ୍ତବ୍ୟ ଭୁଲିଗଲା କି? ନା ଯେତେବେଳେ ବର୍ଦ୍ଧିରେ ରହିଛନ୍ତି ଭୁଲି ଯାଇଛନ୍ତି ପୋଲିସ ଅଧିକାରୀମାନେ କି ସେମାନେ ୟୁନିଫର୍ମରେ ଅଛନ୍ତି ଏବଂ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ନିଶ୍ଚିତ ଭାବରେ କିଛି ରହିଛି। ତେଣୁ ପୁରା ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଅଧିକାରୀମାନେ ଏ ଘଟଣାରେ ରହିଛନ୍ତି ବା ଯେଉଁମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାପରେ ହେବ ସମସ୍ତଙ୍କ ନଜର। ଆଲୋଚନାରେ ଆମ ସାଥିରେ ଭାଗ ନେଇଥିଲେ ଗୀତାରାଣୀ ପଣ୍ଡା, ଡିଏସ୍ପି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ହେଇଥିଲେ ସୁଧୀର ମହାନ୍ତି, ରହିଥିଲେ ଆମ ସାଥିରେ ବରିଷ୍ଠ ଆଇନଜୀବୀ, ବହୁତ ବହୁତ ଧନ୍ୟବାଦ। ସୀତା ମହାନ୍ତି ଆମ ସାଥିରେ ରହିଥିଲେ, ବିନୀତା ଦାସ ବରିଷ୍ଠ ଆଇନଜୀବୀ। ମ୍ୟାଡ଼ାମ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ଯାଇଛି, ମତାନ୍ତରକୁ ଏଇଠି ରଖିବା। ନମସ୍କାର।